ରାଧାର ଖରାପ ଗୁଣ ଗୋଟେ ଥିଲା, ଲାଷ୍ଟ କେ ସମାଧାନ ହେସି। ଟାଉନ ପାଖେ ଥିବା ଗୋଟେ ସୁନ୍ଦର ଗାଁଟି ଥିଲା। ସେ ଗାଁରେ ସୁନ୍ଦର ପରିବାର ଗୋଟେ ଥିଲେ। ସେ ପରିବାର ନେ ରାଧା ବୋଲି ଝିଅ ଗୋଟେ ଥିଲା। ରାଧା ତାର ମାର କଥା ସବୁ ମାନେ, ଖାଲି ରୋଷେଇ କରବା କଥା କହିଲେ ନି ମାନୁଥି। ତାର ମା ଉପରେ ରାଗିଛି। ରାଧାର ସେଟା ଗୋଟେ ଖରାପ ଗୁଣ ଥିଲା। ତାର ମା ସବୁବେଲେ ସବୁଦିନ କହୁଥି ରାନ୍ଧବାଟା ଶିଖିଥ ନାନୀ ବୋଲି କରି। ରାଧା ତାର ମାର କଥା ଆରୁ ନେଇ ମାନୁଥି ନା। ରାଧା ଯେତେବେଳେ କଲେଜ ନେ ନା ଲେଖେସି, ହଷ୍ଟେଲ ରହିବା ଲାଗି ଆପ୍ଲାଏ କରିଥିସି। ହଷ୍ଟେଲ ନେ ନେଇ ହୁଏ, ହେଲେ ରୁମ ଭାଡା ନେସି। ସେ ରୁମ ନେ ଆଗରୁ 3 ଜଣ ରହୁଥି ସତନା। ରାଧା ସାଙ୍ଗେ 4 ଜଣ ହେସ। ସେ ରୁମ ର ଝିଅ ମାନେ ରାନ୍ଧବାଟା ରୁଟିନ କରିଥିସ, କିଏ କିନବାର କିଏ କିନ ଦିନ ରାନ୍ଧବା ବୋଲି କରି। ରାଧା କେ ନୂଆ ନୂଆ ରାନ୍ଧବା କେ ନି ଦଉଥି ନା। ରାଧା ଖାଏ, କଲେଜ ଯେ ଆରୁ ଆରାମ ସେ ଶୁଏ। ଯେତେବେଳେ ରାଧା ରହିବାଟା ପୂର୍ଣ୍ଣା ହେଇजेसी, ସେ ଦିନୁ 4 ଜଣ ର ରୁଟିନ କରାହେସି। କେତେ ଦିନ ପରେ ରାଧାର ପାଲି ପଳେଇ ଆସି। ରାଧା ଚିନ୍ତା ନ ପଡି ଯାଇଥିସି ନା। ସେତିକି ବେଲକେ ତାର ସାଙ୍ଗ ଗୋଟେ କହିସି ଆଜି ଆଲୁ ରାନ୍ଧବା ବୋଲି କରି। ରାଧାର ଖାସ ବାତ ଗୋଟେ ଥିସି, ତାର ମା କେ ତ ରାଗୁଥିସି, ହେଲେ ତାର ମା ର ରୋଷେଇ କରବାଟା ଲୁକି ଲୁକି ଦେଖୁଥିସି। ଦେଖି କର ଯାହା ବି ଶିଖିଥିସି ହେନ୍ତା ରାନ୍ଧସି। ତାର ରାନ୍ଧଲାଟା ତାର ସାଙ୍ଗ ମାନେ ଖାଇ କରି ଖୁବ ଖୁସି ହେସ, ଖୁବ ତାରିଫ କରସ। ରାଧା ମନେ ମନେ ତାର ମା କେ ଥ୍ୟାଙ୍କ ୟୁ କହୁଥିସି। ଖରା ଛୁଟି ହେଲେ ଘର ପଳେଇ ଆସି। ଘର କେ ହେଲେ ତାର ମାର କଥା ସବୁ ମାନେ। ଆସ୍ତେ ଆସ୍ତେ ତାର ମା କେ ରୋଷେଇ କରବାକେ ନି ଦଉଥି ନା, ସେ ନିଜେ ସବୁ करे।